ତମେ ଗୋଟେ କାମ କର 20 ଟଙ୍କା ଦେଇଦିଅ।
ଧବଳେଶ୍ୱର ମନ୍ଦିର ପାଖରେ ଝୁଲା ପୋଲ ଅଛି। ଏହା ମହାନଦୀରେ ଝୁଲା ପୋଲ ଅଛି। ଦେଖନ୍ତୁ ଏ ଝୁଲା ପୋଲଟି ଦେଖୁଛ। ଶୁଣୁ ଲାଗୁନି ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ ଆସ ପଳେଇ ଆସ। ଏଇଟା ହେଉଛି ଝୁଲା ପୋଲ ମହାନଦୀ ଉପରେ ଏଇଟା ଅଛି। ବାବା ଧବଳେଶ୍ୱର ମନ୍ଦିର ପାଖାପାଖି ମନ୍ଦିର ପାଖରେ